କେନ୍ଦୁଝରରେ ପହଞ୍ଚିଲା ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମରଶରୀର ବୈତରଣୀ ନଦୀକୂଳ ଶ୍ମଶାନରେ ଦିଆଯିବ ଗାର୍ଡ ଅଫ୍ ଅନର୍। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବୀର ସନ୍ତାନଙ୍କୁ ହରାଇ କାନ୍ଦୁଛି ଜନ୍ମ ମାଟି। ଝାଡ଼ଖଣ୍ଡରେ ନକ୍ସଲ ଆକ୍ରମଣରେ ହୋଇଛନ୍ତି ଶହୀଦ। ବାଲେଶ୍ୱର ସୋର କାଂସବାଂଶ ନଦୀରେ କୁମ୍ଭୀର ଆତଙ୍କ। ପ୍ରଥମଥର ନଦୀରେ କୁମ୍ଭୀର ଦେଖି ଭୟଭୀତ ସ୍ଥାନୀୟ ଲୋକେ। କେଉଁଠୁ ଆସିଲା କୁମ୍ଭୀର, ଛାନ୍ଭିନ୍ କରୁଛି ବନ ବିଭାଗ। ସ୍ୱାମୀର ହକ୍ ମାଗୁଛନ୍ତି ବ୍ରହ୍ମପୁର କେ ଦୀପିକା। ଡିଏନ୍ଏ ରିପୋର୍ଟ ଧରି ପ୍ରେମିକଙ୍କ ପିଣ୍ଡାରେ ଧାରଣା ଜାରି। ଡିଏନ୍ଏ ରିପୋର୍ଟରେ ପୁଅର ବାପା ଦିନେଶ ବୋଲି ପ୍ରମାଣିତ। ଏସ୍ପି କହିଲେ ଖୁବ୍ ଶୀଘ୍ର କୋର୍ଟରେ ଚାଲିବ ଟ୍ରାଏଲ୍। ଆମେରିକାର ହାୱାଇ ଦ୍ୱୀପରେ ଭୟଙ୍କର ଅଗ୍ନିକାଣ୍ଡ। ବର୍ତ୍ତମାନ ସୁଦ୍ଧା ଗଲାଣି 67 ଜଣଙ୍କ ଜୀବନ। ଲାହାଇନା ସହର ବେଶୀ ପ୍ରଭାବିତ। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସରକାରଙ୍କ ଉଦ୍ୟମ ଜାରି। 1000ରୁ ଅଧିକ ଘର ପଡ଼ିଯାଇଥିବା ସୂଚନା। 14000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଚୀନ ଓ ପାକିସ୍ତାନକୁ ଚେତାବନୀ। ଶ୍ରୀନଗରରେ ବାୟୁସେନାର ନୂଆ ଫାଇଟର ଜେଟ୍ ସ୍କ୍ୱାଡ୍ରନ୍ ମୁତୟନ କଲା ଭାରତ। ସ୍କ୍ୱାଡ୍ରନ୍ରେ MiG-29 ସାମିଲ। ସୀମା ପାର କଲେ ମିଳିବ ମୁହଁ ତୋଡ୍ ଜବାବ। ଏବଂ ବଦଳିବ ବ୍ରିଟିଶ ଆଇନ, ଆସିବ ଭାରତୀୟ ନ୍ୟାୟ ସହିତ। ନୂଆ ଆଇନରେ ଭିଡ଼ ହିଂସା ପାଇଁ କଠୋର ଦଣ୍ଡ। ନାବାଳିକା ଗଣ ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ। ରାଜଦ୍ରୋହ ଆଇନରେ ହେବ ପରିବର୍ତ୍ତନ। ସଂସଦରେ ବିଲ୍ ଆଣିଲେ ଗୃହମନ୍ତ୍ରୀ ଅମିତ ଶାହା।